ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 15 ତାରିଖ, ସୋମବାର। ଆସନ୍ତୁ ଜାଣି ରଖିବା 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ବିଷୟରେ। ନମ୍ବର 1, ଖୋଲିବ ରତ୍ନଭଣ୍ଡାର। ବହୁ ପ୍ରତୀକ୍ଷିତ ଅନ୍ତ ଘଟିଛି। ଦୀର୍ଘ 46 ବର୍ଷ ପରେ ଆଜି ଖୋଲିଛି ରତ୍ନଭଣ୍ଡାର। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ରବିବାର ଅପରାହ୍ନ 1:28ରେ ଶୁଭ ମୁହୂର୍ତ୍ତରେ ଖୋଲିବ ରତ୍ନଭଣ୍ଡାର। ପ୍ରଥମେ ବାହାର ଭଣ୍ଡାର ଦ୍ୱାରା ଖୋଲାଯାଇଥିଲା। ଏହା ଭିତରେ ଥିବା ସୁନା ଅଳଙ୍କାର ଓ ଅସ୍ଥାୟୀ ଟ୍ରଙ୍କସ୍ ରୁମ୍କୁ ସ୍ଥାନାନ୍ତର କରାଯାଇଛି। ଏହାପରେ ଭିତର ରତ୍ନଭଣ୍ଡାର ଖୋଲାଯାଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ଟ୍ରେଜେରୀରୁ ଯେଉଁ ଚାବି ଅଣାଯାଇଥିଲା, ସେଥିରେ ଖୋଲିଲା ନାହିଁ। ସରକାରଙ୍କ ଏସ୍ଓପି ଅନୁଯାୟୀ ତାଲା ଭଙ୍ଗାଯାଇ ଭିତରକୁ ଟିମ୍ ଯାଇଥିଲା। ଭିତର ରତ୍ନଭଣ୍ଡାର ସିନ୍ଦୁକରେ ଅଳଙ୍କାର ଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ଆଜି ଗଣତି ହେବ ନାହିଁ, କେବଳ ଯାଞ୍ଚ ହେବ ବୋଲି ସେ କହିଛନ୍ତି। ରତ୍ନଭଣ୍ଡାର ଭିତରକୁ 11 ଜଣ ସଦସ୍ୟ ଯାଇଥିଲେ। ଏମାନଙ୍କ ମଧ୍ୟରେ ଯାଞ୍ଚ କମିଟିର 2 ଜଣ ସଦସ୍ୟ ଜଷ୍ଟିସ୍ ରଥ ଓ ଡାକ୍ତର ସିବିକେ ମହାନ୍ତି ଭିତରକୁ ଯାଇଥିଲେ। ଏଥିସହ ଗଜପତି ମହାରାଜଙ୍କ ପ୍ରତିନିଧି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏଏସ୍ଆଇ ଅଧୀକ୍ଷକ ଡିବି ଗଡ଼ନାୟକ, ରତ୍ନଭଣ୍ଡାର ସବୁ କମିଟି ସଦସ୍ୟ, ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟ୍ଟଯୋଶୀ ମହାପାତ୍ର ଭିତରକୁ ଯାଇଥିଲେ। ନମ୍ବର 2, ଟ୍ରମ୍ପଙ୍କୁ ଗୁଳିମାଡ଼ ଘଟଣା, ଉଦ୍ବେଗ ପ୍ରକାଶ କଲେ ମୋଦି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଗୁଳିମାଡ଼ ଘଟଣା। ଏହି ଘଟଣାକୁ ନେଇ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଏନେଇ ମୋଦି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ମାଧ୍ୟମରେ ଏହି ଆକ୍ରମଣକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ନିନ୍ଦା ମଧ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି, ମୋର ବନ୍ଧୁ ତଥା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ହୋଇଥିବା ଆକ୍ରମଣ ମୋତେ ଗଭୀର ଭାବେ ଚିନ୍ତିତ କରିଛି। ମୁଁ ଏହି ଘଟଣାକୁ ଦୃଢ଼ ନିନ୍ଦା କରୁଛି। ରାଜନୀତିରେ ଏବଂ ଗଣତନ୍ତ୍ରରେ ହିଂସା କୌଣସି ସ୍ଥାନ ନାହିଁ। ମୁଁ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରୁଛି। ମୃତ ଓ ଆହତଙ୍କ ପରିବାର ସହିତ ଆମର ସମବେଦନା ଏବଂ ପ୍ରାର୍ଥନା ରହିଛି ବୋଲି ମୋଦି କହିଛନ୍ତି। ନମ୍ବର 3, ଆଜି ପୁଣି ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିଯୋଗ ଶୁଣାଣି କରିବେ। ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଦିନ 11ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଅଭିଯୋଗ ଶୁଣିବେ। ଏଥିପାଇଁ ସକାଳ 8ଟାରୁ 12 ମଧ୍ୟରେ ଏହି ସ୍ଥାନରେ ପଞ୍ଜୀକରଣ ହେବ। ଲୋକମାନେ ନିଜ ଅଭିଯୋଗ ପତ୍ର ନେଇ ପ୍ରଥମେ ପଞ୍ଜୀକରଣ କରିବା ପରେ ଟୋକନ୍ ମିଳିବ। ଏହି ଟୋକନ୍ କ୍ରମିକ ଅନୁଯାୟୀ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜର ଅଭିଯୋଗ ଜଣାଇ ପାରିବେ। ଏନେଇ ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ବଦଳିବ ଓମ୍ଫେଡ୍ କ୍ଷୀର ପ୍ୟାକେଟର ରଙ୍ଗ। ଲକ୍ଷ୍ମୀ ବସ୍ ପରେ ଓମ୍ଫେଡ୍ କ୍ଷୀର ପ୍ୟାକେଟ ରଙ୍ଗ ବଦଳିଛି। ଗେରୁଆ ରଙ୍ଗରେ ସଜେଇ ହୋଇଛି ଓମ୍ଫେଡ୍ର ନୂଆ କ୍ଷୀର ପ୍ୟାକେଟ, ଯାହାକୁ ନେଇ ଏକ୍ସରେ ଚର୍ଚ୍ଚା ଲାଗି ରହିଛି। ନୂଆ ବିଜେପି ସରକାର ଆସିବା ପରେ ରଙ୍ଗ ପରିବର୍ତ୍ତନ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ରାଜଧାନୀରେ ଶନିବାର ବିଭିନ୍ନ ବୁଥରେ ଏହି ଗେରୁଆ ରଙ୍ଗର ଓମ୍ଫେଡ୍ କ୍ଷୀର ବିକ୍ରି ହୋଇଥିବାର ଦେଖିବାକୁ ମିଳିଛି। ନମ୍ବର 5, ଖୁବ୍ ଶୀଘ୍ର କମିବ ଟମାଟୋ ଦର। ଏହି ଦୁଇ ରାଜ୍ୟରୁ ଆସିଲା ଖୁସି ଖବର। ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକରୁ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର କମିବ ଟମାଟୋ ଦର। ଏହି ଦୁଇଟି ରାଜ୍ୟରୁ ଟମାଟୋ ଯୋଗାଣର ବୃଦ୍ଧି ହେବ, ଯାହାପରେ ଟମାଟୋର ମୂଲ୍ୟ ହ୍ରାସ ପାଇବ ବୋଲି ଆଶା କରାଯାଉଛି। ତେବେ ବର୍ତ୍ତମାନ ଦିଲ୍ଲୀରେ ଟମାଟୋର ମୂଲ୍ୟ 75 ଟଙ୍କାକୁ ପହଞ୍ଚିଛି, ଯାହାକୁ ନେଇ ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଅଧିକାରୀ କହିଛନ୍ତି, ଯୋଗାଣ ବ୍ୟାହତ ହେତୁ ଟମାଟୋ ଓ ପିଆଜର ମୂଲ୍ୟ ଶୀଘ୍ର ସ୍ଥିର କରାଯିବ ବୋଲି କହିଛନ୍ତି। ନମ୍ବର 5, ନନ୍ଦନକାନନ ଆସିଲେ କଳାବାଘ ସହ 18 ଜନ୍ତୁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଶୋଭା ବୃଦ୍ଧି ସହିତ ପର୍ଯ୍ୟଟକଙ୍କୁ ଅଧିକ ଆକର୍ଷିତ କରିବାକୁ ଚଳିତ ବର୍ଷ ଜୀବଜନ୍ତୁ ଅଦଳବଦଳ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି କ୍ରମରେ ନନ୍ଦନକାନନରୁ ଗତ ମଙ୍ଗଳବାର ସାତ ପ୍ରଜାତିର 53 ଜୀବଜନ୍ତୁଙ୍କୁ ରାଞ୍ଚିର ଭଗବାନ ବିର୍ସା ଜୀବ ଉଦ୍ୟାନରୁ ପଠାଯାଇଥିଲା। ପ୍ରତିବଦଳରେ ସେଠାରୁ ଶନିବାର କ୍ରିଷ୍ଣା ନାମକ ଗୋଟିଏ ମାଇ କଳା ଲୋମଯୁକ୍ତ ବାଘ, ଲକ୍ଷ୍ମୀ ନାମକ ଗୋଟିଏ ମାଇ ସାଧାରଣ ବାଘ, ଚାରି ହେଟା ବାଘ, 10 ଭାରତୀୟ ଝିଙ୍କ, ଅଣ୍ଡିରା ନୀଳଗାଈ ନନ୍ଦନକାନନ ଅଣାଯାଇଛି। ନମ୍ବର 7, ଭାରତୀୟ ସେନାରେ ମିଳିବ ଚାକିରି। ଭାରତୀୟ ସେନାରେ ଚାକିରି କରିବାକୁ ଇଚ୍ଛା ରଖୁଥିଲେ ଆପଣ ପାଇଁ ଖୁସି ଖବର। ସଶସ୍ତ୍ର ସେନା ଚିକିତ୍ସା ସେବା ବା ଏଏଫ୍ଏମ୍ଏସ୍ ପକ୍ଷରୁ short service commission medical officers ଭର୍ତ୍ତି ପାଇଁ ନୋଟିଫିକେସନ୍ ଜାରି ରହିଛି। ଏହି ପଦବୀରେ ଭର୍ତ୍ତି ପାଇଁ ଆବେଦନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ଏହାପରେ ଯୋଗ୍ୟ ଓ ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିପାରିବେ। ନମ୍ବର 8, ବଜେଟ୍ 2024-25 ଫୋକସରେ ରହିବ ବିନିର୍ମାଣ ନିଯୁକ୍ତି। ଆଉ ମାତ୍ର ଦିନ କେଇଟା ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ମୋଦି 3.0 ସରକାରଙ୍କ ପ୍ରଥମ ବଜେଟ୍ ଉପସ୍ଥାପନ କରିବେ। ବିଶେଷ କରି ମଧ୍ୟବିତ୍ତଙ୍କୁ ଟିକସ ରିହାତି, ମହିଳାଙ୍କୁ ସଶକ୍ତ କରିବା ପାଇଁ ଯୋଜନା, ଚାଷୀ ଆୟ ବୃଦ୍ଧି ଏବଂ ଯୁବପିଢ଼ିଙ୍କୁ ରୋଜଗାର ସୁଯୋଗ ଦେବା ପାଇଁ ବଡ଼ ଘୋଷଣା ହୋଇପାରେ ବୋଲି ଅନୁମାନ ରହିଛି। ଏଥର ବଜେଟରେ ବିନିର୍ମାଣ ଏବଂ ନିଯୁକ୍ତି ଉପରେ ଅର୍ଥମନ୍ତ୍ରୀ ସ୍ୱତନ୍ତ୍ର ଦୃଷ୍ଟି ଦେଇପାରନ୍ତି ବୋଲି ଆଶା କରାଯାଉଛି। ନମ୍ବର 9, ମଣିପୁରରେ ପୁଣି ଗୁଳିକାଣ୍ଡ, ଜଣେ ଯବାନ ସହିଦ, ତିନି ପୋଲିସ କର୍ମଚାରୀ ଆହତ। ମଣିପୁରରେ ଜିରିବାମରେ ପୋଲିସ ଓ ସିଆରପିଏଫ ମିଳିତ ଟିମ୍ ଉପରେ ଅଜଣା ଆତତାୟୀଙ୍କ ଆକ୍ରମଣ। ଏହି ଆକ୍ରମଣରେ ଜଣେ ସିଆରପିଏଫ ଯବାନ ସହିଦ ହୋଇଥିବାର ଖବର ମିଳିଛି। ଏହାଛଡ଼ା ତିନି ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଆକ୍ରମଣ ରବିବାର ସକାଳ ପ୍ରାୟ 9ଟା 40 ମିନିଟ୍‌ରେ ହୋଇଥିଲା। ମିଳିଥିବା ସୂଚନା ଅନୁସାରେ, 20 ବାଟାଲିୟନ ସିଆରପିଏଫ ଓ ଜିରିବାମ ଜିଲ୍ଲା ପୋଲିସର ମିଳିତ ଟିମ୍ ଏକାଠି ଅପରେସନ କରୁଥିଲେ। ଏହି ସମୟରେ ଟିମ୍ ଉପରେ ଆତତାୟୀମାନେ ଆକ୍ରମଣ କରିଥିଲେ। ଫଳରେ ଗୁଳି ବାଜିବା ଯୋଗୁଁ ସିଆରପିଏଫ ଜଣେ ଯବାନ ସହିଦ ହୋଇଛନ୍ତି। ସେହିଭଳି ତିନି ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ନମ୍ବର 10, ଅତିଥିମାନଙ୍କୁ 1.5 କୋଟି ଟଙ୍କିଆ ଘଣ୍ଟା ଗିଫ୍ଟ କଲେ ଅନନ୍ତ ଅମ୍ବାନୀ। ଚର୍ଚ୍ଚାରେ ଅମ୍ବାନୀ ପରିବାରର ବାହାଘର। ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତଙ୍କ ସହ ରାଧିକା ମର୍ଚାଣ୍ଟଙ୍କ ବାହାଘର ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ବାହାଘରରେ ଦେଶ ବିଦେଶରୁ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ବାହାଘର ପାଇଁ ଅମ୍ବାନୀ ପରିବାର 3ରୁ 4 ହଜାର କୋଟି ଟଙ୍କା ଖର୍ଚ୍ଚ କରିଥିବା କୁହାଯାଉଛି। ଶନିବାର ଅନୁଷ୍ଠିତ ଶୁଭ ଆଶୀର୍ବାଦ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗ ଦେଇଥିଲେ। ହେଲେ ଏବେ ଆସିଥିବା ଖବର ଆହୁରି ଚର୍ଚ୍ଚା ସୃଷ୍ଟି କରୁଛି। କାରଣ ବାହାଘରରେ ଯୋଗ ଦେଇଥିବା ସମସ୍ତ ସ୍ୱତନ୍ତ୍ର ଅତିଥିଙ୍କୁ ଅନନ୍ତ ଅମ୍ବାନୀ ଦାମୀ ଘଣ୍ଟା ଗିଫ୍ଟ କରିଛନ୍ତି। ସେ ଦେଇଥିବା ପ୍ରତିଟି ଘଣ୍ଟାର ଦାମ 1.5 କୋଟି ଟଙ୍କା। ସ୍ୱତନ୍ତ୍ର ଭାବେ ଉକ୍ତ ଘଣ୍ଟାଗୁଡ଼ିକୁ ଅମ୍ବାନୀ ପରିବାର ନିର୍ଦ୍ଦେଶରେ ତିଆରି କରାଯାଇଛି।